ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଭକ୍ତି ମାର୍ଗ ତରଫରୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ତ୍ରେତୟା ଯୁଗର କାହାଣୀ, ପରମ ବ୍ରହ୍ମ ପରମ ପୁରୁଷ ଶ୍ରୀରାମଙ୍କର ଗୁଣ ଗାରିମା ଉପରେ ଆଧାରିତ ସନ୍ଥ ତୁଳସୀ ଦାସଙ୍କ ଲେଖନୀକୃତ ଶ୍ରୀରାମଚରିତ ମାନସ। ସେହି ଶ୍ରୀରାମଚରିତ ମାନସରେ ଆମ୍ଭେମାନେ ଅଛନ୍ତି ମିଥିଳା ନଗରୀରେ। ମିଥିଳା ନଗରୀରେ ହେଉଛି ମାତା ସୀତାଙ୍କର ସ୍ୱୟଂବର। ଠିକ୍ ଏହି ସମୟରେ କୌଣସି ରାଜାମାନେ ଶିବଧନୁ ଟେକି ଗୁଣ ଦେଇପାରୁନାହାନ୍ତି। ତାପରେ ସଭା ମଧ୍ୟକୁ ଆଗମନ କରିଛନ୍ତି ସେହି ପରମ ବ୍ରହ୍ମ ମହାନ ପୁରୁଷ ଶ୍ରୀରାମ। ଏହା ଦେଖି ରାଣୀ ସୁନୟନାଙ୍କ ମନରେ ବିଭିନ୍ନ ଆଶଙ୍କା ଜାଗ୍ରତ ହେଇଛି। ସେ ସବୁବେଳେ ଭାବୁଛନ୍ତି, ଏଡ଼େ ଏଡ଼େ ରାଜାମାନେ ଯାହା କରିପାରିଲେନି, ଏ ସାଧାରଣ ବାଳକଟିଏ କ'ଣ ସେ କାମ କରିପାରିବ? ଏହିପରି ଆଶଙ୍କା ମନରେ ଘୁରୁଛି। ସେ ସବୁବେଳେ କହୁଛନ୍ତି, ବାଳ ମରାଳ କି ଉଠାଇ ପାରିବ ବୃହତ ମନ୍ଦରାଚଳ? ଏଠାରେ ଶ୍ରୀରାମଙ୍କୁ ହଂସର ଛୁଆ ଓ ବିରାଟ କାୟ ଶିବଧନୁକୁ ମନ୍ଦରାଚଳ ପର୍ବତ ସହିତ ସମାନ କରିଛନ୍ତି। ଏହା ହିଁ ଥିଲା ପୂର୍ବ ଅଧ୍ୟାୟର କଥାବସ୍ତୁ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ସଖୀ ବଚନ ଶୁନି ଭଇ ପରତୀତା, ମିଟା ବିଷାଦୁ ବଢ଼ି ଅତି ପ୍ରୀତା। ତବ ରାମହିଁ ବିଲୋକି ବୈଦେହୀ, ସଭୟ ହୃଦୟ ବିନୋତି ଯେହି ତେହି। ସଖୀର ବଚନ ଶୁଣି, ଅର୍ଥାତ୍ ଶ୍ରୀରାମଙ୍କର ସାମର୍ଥ୍ୟ ପ୍ରତି ରାଣୀଙ୍କର ବିଶ୍ୱାସ ଆସିଗଲା। ତାଙ୍କ ମନରୁ ବିଷାଦ ଦୂର ହୋଇଗଲା ଏବଂ ଶ୍ରୀରାମଙ୍କ ପ୍ରତି ସ୍ନେହ ବିଶେଷ ରୂପେ ବଢ଼ିଗଲା। ସେତେବେଳକୁ ଶ୍ରୀରାମ ଦେଖି ବୈଦେହୀ ଯେଉଁ ଦେବତାଙ୍କୁ ପାରୁଛନ୍ତି, ସେହି ଦେବତାଙ୍କୁ ଭୟଭୀତ ହୃଦୟରେ ବିନତି କରୁଥାନ୍ତି। ମନହିଁ ମନ ମନାଅ କୁଲାନି, ହଉ ପ୍ରସନ୍ନ ମହେଶ ଭବାନୀ। କରହୁ ସଫଳ ଆପନି ସେବକାଇ, କରିହି ତୁହରହୁ ଚାପ ଗୁରାଇ। ସେ ବ୍ୟାକୁଳ ହୋଇ ମନେ ମନେ ମନାସୁଥାନ୍ତି, ହେ ଶିବ ପାର୍ବତୀ, ହେ ଦେବଦେବ ମହାଦେବ, ହେ ହିମାଦ୍ରି ତନୟା ମାତା ପାର୍ବତୀ, ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ମୁଁ ଆପଣଙ୍କର ଯେଉଁ ସେବା କରିଛି, ତାହା ଆଜି ଫଳ ସଫଳ କରାନ୍ତୁ ଓ ଦୟାକରି ଧନୁର ଓଜନକୁ ହରି ନିଅନ୍ତୁ। ଗଣନାୟକ ବରଦାୟକ ଦେବା, ଆଜୁ ଲଗେ କିନ୍ହିଉ ତୁ ସେବା। ବାର ବାର ବିନତି ଶୁନି ମୋରି, କରହୁଁ ଚାପ ଗୁରୁତା ଅତି ତ୍ୱରି। ହେ ଗଣନାୟକ, ହେ ବରଦାୟକ ଗଣେଶ, ମୁଁ ଆଜି ଦିନଟି ନିମନ୍ତେ ହିଁ ଆପଣଙ୍କର ସେବା କରି ଆସିଥିଲି। ମୋର ବାରମ୍ବାର ବିନତି ଶୁଣି ଆପଣ ଧନୁର ଓଜନକୁ ଅତି କମ୍ କରିଦିଅନ୍ତୁ। ଦେଖି ଦେଖି ରଘୁବୀର ତନ ସୁର ମନାଓ ଧରି ଧୀର, ଭରେ ବିଲୋଚନ ପ୍ରେମ ଜଲ ପୁଲକାଓଲି ଶରୀର, ପୁଲକାଓଲି ଶରୀର, ପୁଲକାଓଲି ଶରୀର। ରଘୁନାଥଙ୍କ ଆଡ଼କୁ ଚାହିଁ ଚାହିଁ ସୀତା ଧୈର୍ଯ୍ୟର ସହିତ ସୂର୍ଯ୍ୟଙ୍କୁ ମନାସୁଥାନ୍ତି। ତାଙ୍କ ନେତ୍ରରେ ପ୍ରେମର ଅଶ୍ରୁ ଭରି ଯାଇଥାଏ ଏବଂ ଶରୀରରେ ରୋମାଞ୍ଚ ଖେଳି ଯାଉଥାଏ। ନିକେ ନିରଖି ନୟନ ଭରି ଶୋଭା, ପିତୁପନୁ ସୁମରି ବହୁରି ମନୁ ଶୋଭା। ଅହତ ତତ ଦାରୁନି ହଠ ଠାନି। ସମୁଝତ ନହିଁ କଛୁ ଲାଭୁ ନ ହାନି। ସଚୀ ଅସ ଭୟ ଶିଖି ଶିଖ ଦେଇ କୋଇ, ବୁଦ୍ଧ ସମାଜ ବଡ଼ ଅନୁଚିତ ହୋଇ। କହ ଧନୁ କୁଲି ସହୁ ଚାହିଁ କଠୋରା, କହ ଶ୍ୟାମଲ ମୃଦୁ ଗାତ କିଶୋରା। ବିଧି କେହି ଭାନ୍ତି ଧୀର ହୁର ଧୀରା, ଚିରନ ସୁମନ କନ ବେଧିୟ ହୀରା। ସକଲ ସଭା କଇ ମତି ଭଇ ଭୋରି, ଅବ ମୋହି ଶମ୍ଭୁ ଚାପ ଗତି ତୋରି। ଶ୍ରୀରାମଙ୍କ ଶୋଭାକୁ ନୟନ ପୁରାଇ ଭଲ ରୂପେ ଦେଖି ଏବଂ ପିତାଙ୍କ ପଣ ସ୍ମରଣ କରି ସୀତାଙ୍କର ମନ କ୍ଷୁବ୍ଧ ହୋଇଗଲା। ସେ ମନେ ମନେ କହିବାକୁ ଲାଗିଲେ, ହାୟ ବାବା, ଏତେ ବଡ଼ କଠିନ ପଣ କରି ପକାଇଲେ। ସେ ଲାଭ କ'ଣ, କ୍ଷତି କ'ଣ, କିଛି ବୁଝୁନାହାନ୍ତି। ମନ୍ତ୍ରୀମାନେ ଡରୁଛନ୍ତି, ତେଣୁ ତାଙ୍କୁ କିଛି ବୁଝାଇ କହିବାକୁ ସାହସ କରୁନାହାନ୍ତି। ପଣ୍ଡିତମାନଙ୍କ ସଭାରେ ଏହା ବଡ଼ ଅନ୍ୟାୟ ହୋଇଯାଇଛି। ବଜ୍ରଠାରୁ କଠିନ ସେହି ଧନୁ କେଉଁଠି ଏବଂ ଏହି କୋମଳାଙ୍ଗ କିଶୋର ଶ୍ୟାମ ସୁନ୍ଦର କେଉଁଠି? ହେ ବିଧାତା, ମୁଁ କିପରି ଧୈର୍ଯ୍ୟ ଧରିବି? ଶିରୀଷ ଫୁଲର କେଶର ଦ୍ୱାରା କେଉଁଠି ଭଲା ହୀରାରେ ଛିଦ୍ର କରିହେଲାଣି? ଏ ସଭାର ସମସ୍ତଙ୍କ ବୁଦ୍ଧି ବାଉଳା ହୋଇଯାଇଛି। ତେଣୁ ହେ ଶିବଧନୁ, ଏବେ ତୁମେ ହିଁ ମୋର ଏକମାତ୍ର ଭରସା। ନିଜ ଜଡ଼ତା ଲୋଗନ୍ହା ପର ଡାରି, ହୋଇ ହରୁହା ରଘୁପତି ନିହାରି। ପତି ତାପସିଆ ମନ ମାହି, ବଅ ନିମିଷେ ଯୁଗ ଶୟ ସମ ଯାହି। ଲଅ ନିମିଷେ ଯୁଗ ଶୟ ସମ ଯାହି। ତୁମେ ତୁମ ଜଡ଼ତାକୁ ଲୋକଙ୍କ ଉପରେ ପକାଇ ଦେଇ ଶ୍ରୀ ରଘୁନାଥଙ୍କ କୋମଳ ଶରୀରକୁ ଦେଖି ସେ ଯେ କିପରି ଟେକି ପାରିବେ, ସେହିପରି ହାଲୁକା ହୋଇଯାଅ। ଏହିପରି ଭାବରେ ସୀତାଙ୍କ ମନରେ ବଡ଼ ସନ୍ତାପ ହେଉଥାଏ। ନିମିଷକର ଗୋଟିଏ ଲବ ଅର୍ଥାତ୍ ଅଂଶ ବି ତାଙ୍କୁ 100 ଯୁଗ ପରି ଲାଗୁଥାଏ। ପ୍ରଭୁ ହିଁ ଚିତାଇ ପୁନି ଚିତାଓ ରାଜତ ଲୋଚନ ଲୋଲ, ଖେଲତ ମନ ଯମୁନ ଯୁଗ ଜନୁ। ବିଧୁ ମଣ୍ଡଳ ଡୋଲ, ବିଧୁ ମଣ୍ଡଳ ଡୋଲ। ପ୍ରଭୁ ଶ୍ରୀରାମଙ୍କୁ ଚାହିଁ ପୁଣି ଥରେ ତଳକୁ ଚାହୁଁଥିଲା ବେଳେ ତାଙ୍କ ଚଞ୍ଚଳ ନୟନ ଏହିପରି ଶୋଭା ପାଉଥାଏ ଯେ ଦେଖିଲେ ମନେ ହେଉଥାଏ, ଚନ୍ଦ୍ରମଣ୍ଡଳ ରୂପୀ କୁଣ୍ଡରେ କାମଦେବଙ୍କର ଦୁଇଟି ମୀନ ଖେଳୁଛନ୍ତି କି। ଗିରା ଅନିଲ ମୁଖ ପଙ୍କଜ ରୋକି, ପ୍ରଗଟ ଲାଜ ନିଶା ଲୋକି। ଲୋଚନ ଜଲୁ ରହ ଲୋଚନ କୋନା, ଜୈସେ ପରମ କୃପନ କର ସୋନା। ସୀତାଙ୍କ ବାଣୀ ରୂପୀ ଭ୍ରମରୀକୁ ତାଙ୍କ ମୁଖ କମଳ ଆବଦ୍ଧ କରି ରଖିଥାଏ। ଲଜ୍ଜା ରୂପୀ ରାତ୍ରିକୁ ଦେଖି ତାହା ବାହାରି ପାରୁନଥାଏ। ଅତି କୃପଣର ସୁନା ଘର କୋଣରେ ମାଟି ତଳେ ପୋତି ହୋଇ ରହିଯିବା ପରି ତାଙ୍କ ନେତ୍ର ଜଳ ନେତ୍ର କୋଣରେ ହିଁ ରହିଯାଇଥାଏ। ସକୁଚି ବ୍ୟାକୁଲତା ବଢ଼ି ଜାନି, ଧରି ଧୀର ଯୁ ପ୍ରତୀତି ଉର ଆନି। ତନ ମନ ବଚନ ମୋର ପନୁ ସାଚା, ରଘୁପତି ପଦ ସରୋଜ ଚିତୁ ଚାଚା। ନିଜର ବ୍ୟାକୁଳତା ବଢ଼ିଯାଉଛି ଜାଣି ସୀତା ସଂକୁଚିତ ହୋଇଗଲେ ଏବଂ ଧୈର୍ଯ୍ୟ ଧରି ହୃଦୟରେ ବିଶ୍ୱାସ ଜନ୍ମାଇଲେ, ଯଦି ମୋର ପ୍ରତିଜ୍ଞା କାୟ ମନ ବାକ୍ୟରେ ଓ। ବାକ୍ୟରେ ସତ୍ୟ ହୋଇଥିବ ଏବଂ ଯଦି ମୋର ଚିତ୍ତ ଶ୍ରୀ ରଘୁନାଥଙ୍କ ଚରଣ କମଳରେ ସତରେ ଅନୁରକ୍ତ ହୋଇଥିବ। ତଉ ଭଗବାନୁ ସକଲ ଉରବାସୀ କରି ମୋହି ରଘୁବର କଇ ଦାସୀ। ଯେହି ଯେହି ପର ସତ୍ୟ ସନେହୁ ସୋ ତେହି ମିଲଇ ନ କଛୁ ସନ୍ଦେହୁ। ଯେବେ ଯେଉଁ ଭଗବାନ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି, ସେ ମୋତେ ନିଶ୍ଚୟ ରଘୁଶ୍ରେଷ୍ଠ ଶ୍ରୀରାମଙ୍କର ଦାସୀ କରିଦେବେ। ଯାହାର ଯାହା ପ୍ରତି ପ୍ରକୃତ ସ୍ନେହ ଥାଏ, ସେ ତାକୁ ନିଶ୍ଚୟ ମିଳେ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଭୁ ତନ ଚିତଇ ପ୍ରେମ ତନ ଠାନା କୃପା ନିଧାନ ରାମ ସବୁ ଜାନା। ସିୟହିଁ ବିଲୋକିତ କେଉ ଧନୁ କୈସେ ଚିତଉ ଗରୁରୁ ଲଘୁ ବ୍ୟାଲହିଁ ଜୈସେ। ପ୍ରଭୁଙ୍କ ଆଡ଼କୁ ଚାହିଁ ସୀତା ଶରୀରକୁ ପଣ କରି ନିଶ୍ଚୟ କରିନେଲେ ଯେ ତାଙ୍କ ଶରୀର ହୁଏତ ପ୍ରଭୁଙ୍କର ହୋଇ ରହିବ, ନଚେତ ଆଦୌ ରହିବ ନାହିଁ। କୃପା ନିଧାନ ଶ୍ରୀରାମ ସବୁ ଜାଣିଗଲେ। ସେ ସୀତାଙ୍କୁ ଦେଖି ଧନୁ ଆଡ଼କୁ କିପରି ଚାହିଁଲେ ଜାଣନ୍ତି? ଚାହିଁଲେ ଛୋଟ ସାପଟିଏ ଦେଖି ତା ଆଗକୁ ଗରୁଡ଼ ଚାହିଁବା ପରି। ଲଖନ ଲଖେଉ ରଘୁବଂଶ ମନି ତାକେଉ ହର କୋଦଣ୍ଡୁ ପୁଲକି ଗାତ ବୋଲେ ବଚନ ଚରନ ଚାପି ବ୍ରହ୍ମାଣ୍ଡୁ। ଏଣେ ଲକ୍ଷ୍ମଣ ଦେଖିଦେଲେ ଯେ ଶ୍ରୀରାମ ଶିବଧନୁକୁ ଚାହିଁଲେଣି। ତହୁଁ ସେ ପୁଲକିତ ଶରୀର ହୋଇ ବ୍ରହ୍ମାଣ୍ଡ ଉପରେ ଚରଣ ଚାପି କହି ଉଠିଲେ। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଭୀମସ୍ୟାପି ରଣୁ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।